ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ଏଇଟା ଆପଣଙ୍କୁ କ'ଣ ଦେଖାଉଛି, ଆପଣ ଭାବୁଥିବେ ନା? ହଁ ଆଜ୍ଞା, କ'ଣ କରିବା, ଲେଡ଼ିଜ୍ ମାନଙ୍କର ତ ଏଇଆ ହିଁ ପ୍ରୋବ୍ଲେମ୍। ଘରେ ସବୁବେଳେ କାମ, କାମ, କାମ। ଯୁଆଡ଼େ ଗଲେ କାମ, ଆସିଲେ କାମ, ସବୁବେଳେ କାମରେ ହିଁ ବ୍ୟସ୍ତ। ଫିର୍ ବି ଲୋକମାନେ କୁହନ୍ତି, ଘରେ କ'ଣ କାମ? ଆକ୍ଚୁଆଲି ସେମାନେ କଲେ ସିନା ଜାଣିବେ। ଏଠି ଆକ୍ଚୁଆଲି ସେଦିନ ଘର ମାନେ ସେଇ ବାସନ ଷ୍ଟାଣ୍ଡ ଯୋଉ ୱାଲରେ ଟଙ୍ଗା ହେଇଛି, ସେଟା କେବେଠୁ ସଫା ହେଇନଥିଲା। ତ ସେଟା ମୁଁ ଟିକେ ସଫା କରୁଥିଲି, କାରଣ ମୋତେ ଗୋଟେ ଜାଗାକୁ ଯିବାର ଥିଲା। ଆଉ ସେଇ ଟାଇମରେ ମୁଁ ଅଧା କରିସାରିଥିଲି, ତ ପୁରା ନ କଲେ ଭଲ ଲାଗିବନି। ସେଥିଲାଗି ଷ୍ଟାର୍ଟ ହେଇଯାଇଥିଲି ସଫା ଅଭିଯାନରେ। ତାପରେ ଆସିଗଲି, କ'ଣ କଲି ଓ ଯେହେତୁ ୱିଣ୍ଟର ଡେଜ୍ ଚାଲିଥିଲା, ତ ଝିଅର ସବୁ ମୁଁ ଗରମ ଦିନର ଯୋଉ ଡ୍ରେସ୍ ଥିଲା, ଖରା ଦିନର, ସେ ସବୁ କାଢ଼ି ଦେଇଥିଲି, ୱିଣ୍ଟର ସବୁ ରଖିଦେଇଥିଲି, କାରଣ ମତେ ଖୋଜିବାକୁ ବହୁତ ଟିକେ ଟାଇମ୍ ଲାଗୁଥିଲା, କୋଉଟା ତାକୁ ପିନ୍ଧେଇବି, କୋଉଟା ପିନ୍ଧେଇବିନି। ପାର୍ଟି ମାନେ ଯୋଉଟା ଆମର ଦାଦାଙ୍କ ଝିଅର ବାର୍ଥଡେ ଥିଲା, ଫାଷ୍ଟ ବାର୍ଥଡେ। ତ ଆମେ ଆସିଥିଲୁ। ଏଇଟା ମାନେ ତାଲଚେର ଆଡ଼େ ଗୋଟେ ମନ୍ଦିରରେ କରୁଥିଲେ ଆରେଞ୍ଜମେଣ୍ଟ। ବହୁତ ସୁନ୍ଦର ଲାଗୁଥିଲା, ବହୁତ କ୍ୟୁଟି। ଚାଲନ୍ତୁ ଦେଖିବେ ସେ ଝିଅକୁ, ଛୋଟ ଝିଅକୁ କେମିତି ଲାଗୁଛି। ଝିଅ। ହାପି ବାର୍ଥଡେ। ସତରେ ଗୁମସୁମ ହେଇଯାଉଛି। ଦେହ ଭଲ ନାହିଁ ନା। ତାପରେ ମତେ ତ ବହୁତ ଜୋରେ ଖାନା ଦେଖିକି ଭୋକ ଲାଗୁଥିଲା। ବାହାରି ଗଲି ଖାଇବା ପାଇଁ। ଆଉ ଏତେ ସାରା ଆଇଟମ୍ ଦେଖିକି ସବୁ ପୁରା ସଫା। ରୁମ୍, ଆଉ ପିଲା ଆସୁଛନ୍ତି, ଗୋଟେ ମିନିଟ୍। ହଁ, ଭଲ ବସେଇଦେଲେ, ଭଲ ବସେଇଦେଲେ। ये हैप्पी बर्थडे। क्लैप करो, क्लैप करो सब लोग, बच्चे लोग। Happy birthday. जाओ जाओ, वहाँ जाओ, वहाँ वहाँ वहाँ। ଯିବା ଘରକୁ। ଝିଅ ଦେଖ ଏଠି ମାନେ କ'ଣ କରୁଛି ଆସିକିନା, ମାନେ ଗୁଡ଼ି ରେଡ଼ି କରୁଛି। ମାନେ ନେକ୍ସଟ ଡେ ମକର ସଂକ୍ରାନ୍ତି ଯୋଉ ଥିଲା, ଗୁଡ଼ି ରେଡ଼ି କରୁଥିଲା ନିଜେ ଗୁଡ଼ି ଉଡ଼େଇବା ପାଇଁ। ଆଉ ଟାଇମ୍ ବି ନଥିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ, ସେଥିଲାଗି ଭିଡ଼ିଓଟା ଲେଟ୍ରେ ମୁଁ ଅପଲୋଡ଼ କଲି, କାରଣ ଏଡ଼ିଟ୍ ବି କରିନଥିଲି। ଆଉ ଦେଖନ୍ତୁ ଆଉ କୁଆଡ଼େ ଆଜି ଆମେ ଯାଉଛୁ। ଆଉ ସେ କହିଲା, ମାମା, ଡ୍ରାଗନ୍ ଫ୍ରୁଟ୍ କାଟିଦେ, ମୁଁ ଖାଇବି। କିନ୍ତୁ ତା ଲାଗି କାଟିଦେଲି। ସେ ଖାଇବା ପାଇଁ ବହୁତ ତାର ଇଚ୍ଛା ଥିଲା, କାରଣ ତାକୁ ଏ ଜିନିଷଟା ବହୁତ ଭଲ ଲାଗେ। ଆଉ ଏଇଟା କାଟିବାଟା ଟିକେ ଟିକେ ଟାଇମ୍ ଟେକିଂ ନିଏ, କିନ୍ତୁ ବଢ଼ିଆ ଲାଗେ ଜିନିଷଟା। ତାଙ୍କୁ କହୁଥିଲି, ଜଲ୍ଦି ଜଲ୍ଦି କାଟ, କିନ୍ତୁ ସେ ମୋ କଥା ଶୁଣୁନଥିଲେ। ଲେଟ୍ରେ ଧୀରେ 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 କାଟୁଥିଲେ। ତ ମୁଁ କହିଲି, ଜଲ୍ଦି କାଟ, ଯିବାର ଅଛି ଆଉ ଗୋଟେ ଜାଗାକୁ। ଆମ ସାଙ୍ଗେ ରୁହନ୍ତୁ, ଦେଖିବେ ଆମେ ନେକ୍ସଟ କୁଆଡ଼େ ଯାଉଛୁ ବୋଲି। କାରଣ ଅନୁଗୁଳରେ ପଡ଼ିଯାଇଥିଲା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଆଉ ସେଠି ଜଲପରି ଆସିଥିଲା। ଜଲପରି ମାନେ ଛୁଆମାନେ ଦେଖି ନାହାନ୍ତି ଯେହେତୁ, ସେମାନେ ତ ଦେଖିବା ପାଇଁ ବାୟା, ମାନେ କ'ଣ ସେ ଜିନିଷଟା, ଜଲପରି ମାନେ କ'ଣ। ତ ଝିଅ ବହୁତ ଏକ୍ସାଇଟମେଣ୍ଟ ଥିଲା ଯିବା ଲାଗି, ତ ତାକୁ ନେଇଗଲେ ଏଇଠି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଆଉ ଏଠି ବହୁତ ବହୁତ ଜିନିଷ ଆସିଥିଲା ସବୁ ବାହାରୁ, ମାନେ ଦେଖିବା ପାଇଁ ବି, ସବୁ କିଣିବା ପାଇଁ। କିନ୍ତୁ ସବୁ ଜିନିଷର ପ୍ରାଇସ୍ ବହୁତ କଷ୍ଟଲି ଥିଲା, ବହୁତ ରେଟ୍ ବି ଥିଲା। ସାମାନ୍ୟ ଆପଣ କ୍ଲଚର, ଛୋଟ କ୍ଲଚର କି ଛୋଟ ଇୟରିଙ୍ଗସ୍ ବି କିଣିଲେ ସେଇଟା ମାନେ 200 ଟଙ୍କା ଆଡ଼େ ଥିଲା। ତ କିଏ କିଣିବ? ଜିନିଷ ଦେଖି ଯିବା କ'ଣ ପଡ଼ିଛି କ'ଣ ନାହିଁ। ଆଉ ଏଇ ମହାରାଜ ଟିକେ ସୋଫାରେ ବସିଗଲେ। ମୋ ଝିଅ ବି ଏଠି ବସିଯାଇଛି। ମାମା, ଫଟୋ ଉଠା, ଭିଡ଼ିଓ କର, ମୋତେ କହୁଛି। ମୁଁ ଖାଲି ଦେଖୁଛି, ଆଉ ମୋର ବାକି କେହି କରିଦେଲେନି। କ'ଣ କରିବା, ଏଇ ତ ଜୀବନ, ଆଉ ସମସ୍ତଙ୍କ ଖୁସି ନେଇକି ଚଳିବାକୁ ପଡ଼ୁଛି। ଚାଲ, ମାଡ଼ି ଚାଲ। ଆଉ ବାପ ଝିଅ ପୁରା ଗଦିରେ ବସିକିନା ତାର ଯାହା କଲେଣି। ଫାଇନାଲି ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିଲି, କାରଣ ଟାଇମ୍ ହେଉନଥିଲା ଅପଲୋଡ଼ କରିବା ପାଇଁ। ଭାବିଲି ଆଜି ହିଁ ଅପଲୋଡ଼ କରିଦିଏ, ତ ଆଟଲିଷ୍ଟ ଲେଟ୍ ହଉ ପଛେ କରି ତ ପାରିଲି। ସେଇଟା ହେଉଛି ମୋ ପାଇଁ ବଡ଼ କଥା, କାରଣ ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ତାକୁ ମାନେ ସବୁ ଦେଇକିନା, ଟାଇଟେଲ୍ ଅମକ ଢମକ ଯାହା ବି ଅଛି। ଅପଲୋଡ଼ କରିବା ବହୁତ କଷ୍ଟ। ଆଉ ଏଇ ମୂର୍ତ୍ତିକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ରାଧାକୃଷ୍ଣଙ୍କର ମୂର୍ତ୍ତି, ସତରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ଭଲ ଜିନିଷ ବି ସବୁ ଥିଲା। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଯେଉଁ ଥିଲା, ମାନେ ପୁରା ଅରିଜିନାଲ ଦେଖିବାକୁ, କେତେ ସୁନ୍ଦର ସେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଆଉ ବହୁତ ମାନେ ରେଟ୍, ବହୁତ ରେଟ୍। ଆଉ ଛୁଆମାନେ, ଏଇଟା ଆପଣମାନେ ଭାବୁଥିବେ, ମଝିରେ ମୁଁ ଏଇଟା କ'ଣ ମାନେ ଏଡ଼ିଟ୍ କରିଦେଇଛି, ଛୁଆ ଦେଖାଉଛନ୍ତି ସବୁ ପ୍ରୋଜେକ୍ଟ କି କ'ଣ। ନାହିଁ, ସେଇଟା ଫାର୍ଷ୍ଟ ଡେ ଯାଇଥିଲୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ବୁଲି। ଆଉ ତା ପରଦିନ ଏଇଟା ଯାଇଥିଲୁ, ଝିଅର ପ୍ରୋଜେକ୍ଟ ଶୋ ହେଉଥିଲା, ପ୍ରୋଜେକ୍ଟ ଦେଖୁଥିଲେ ଛୁଆମାନେ। ତ ସେଇଦିନ ଇଭିନିଂରେ ଆଉ ଥରେ ଯାଇଥିଲୁ, କାରଣ ସେଦିନ ଆସିନଥିଲା ଜଲପରି। ଜାଣିଥିବେ ତ, ଜଲପରି ଶୋ ଦେଖିବା ପାଇଁ ବହୁତ ଖୁସି ଥିଲା ସେ। ଯେହେତୁ ଫାର୍ଷ୍ଟ ଦିନ ଆମେ ଯାଇଥିଲୁ ଭାରି ଖୋଲୁ ଖୋଲୁ, କିନ୍ତୁ ଫାର୍ଷ୍ଟ ଦିନ କିଛି ବି ଏତେ ନଥିଲା, ବହୁତ କମ୍ ଷ୍ଟଲ୍ ଲାଗିଥିଲା। ତ ସେଥିଲାଗି ଆମେ ସେକେଣ୍ଡ ଡେ ଯିବାର ଥିଲା। ତ ଏଇଟା ଫାର୍ଷ୍ଟ ସ୍କୁଲକୁ ଯାଇଥିଲୁ ଭାରି ତା ପ୍ରୋଜେକ୍ଟ ଦେଖିବା ପାଇଁ ସମସ୍ତଙ୍କର। ତାପରେ ଇଭିନିଂରେ ଆଉ ଥରେ ଯାଇଥିଲୁ ଦେଖି। ଚାଲନ୍ତୁ, ଆପଣ ବି ମୋ ସାଙ୍ଗେ ଦେଖିବେ ଜଲପରି। ଆଉ ଯେଉଁମାନେ ଅଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଜଲପରି। ବେଶୀ ତ ଜଲପରି ଦେଖିବା ପାଇଁ ମୋ ଝିଅର ବହୁତ ଇଚ୍ଛା ଥିଲା। ସେ ଛୋଟ ଛୁଆ ଛାଡ଼ନ୍ତୁ, ଛୋଟ ଛୁଆ ତ ଯାହା, ତାଠୁ ବଡ଼ ଲୋକମାନେ ବି ଦେଖିବା ପାଇଁ ବେଶୀ ଇଚ୍ଛୁକ ଥିଲେ। ଆପଣ ଖାଲି ଲାଷ୍ଟ ତକ ଦେଖୁଥାନ୍ତୁ, ସେମାନେ ବି ସମସ୍ତେ ଠିଆ ହେଇକି ଦେଖୁଛନ୍ତି, ସତେ ଯେମିତି କେବେ ବି ଦେଖିନାହାନ୍ତି। ହଁ, ସତରେ ହିଁ ଦେଖିନାହାନ୍ତି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଅନୁଗୁଳରେ ପଡ଼ିଥିଲା ଏଇ ଫେୟାରଟା। ଆଉ ଦେଖନ୍ତୁ, ଏଠି 3D painting ଆଉ ବହୁତ ସାରା ଶାଢ଼ୀ ଆଉ ବହୁତ ଜିନିଷ ବି ଆଭେଲେବଲ୍ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ପଡ଼ିଛି, ଲୋକ ତ ଭିଡ଼ ହେବେ ନିଶ୍ଚୟ। ଆମେ କ'ଣ, ସମସ୍ତେ ବି ଦେଖିବେ। ମୁଁ ବି ଦେଖିନଥିଲି, କିନ୍ତୁ ମୁଁ ଜାଣିଥିଲି ଜଲପରି ଗୋଟେ ଏଇଟା ଏମିତି ଟାଇପ୍ର ଜିନିଷ ଏମିତି ହୁଏ କି ଏମିତି। ଆଉ ସତରେ ତ ସମୁଦ୍ରରୁ ଆସିକି ଜଲପରି ବାହାରି ଯିବନି, ସେଇଟା ତ ସମ୍ଭବ ନୁହେଁ ନା। ଆପଣମାନେ ଦେଖୁଥାନ୍ତୁ ଆଉ କହିବେ କେମିତି ଲାଗିଲା ଆମର ଜଲପରି। ଆଉ ଏଠି ସବୁ ଭିଡ଼ ଥିଲା, ସବୁ ଷ୍ଟଲରେ ଭିଡ଼। ସେଥିଲାଗି ବହୁତ ଲୋକ ଏପଟେ କିଛି ଦେଖୁଥାନ୍ତି, ସେପଟେ ବି କିଛି ଦେଖୁଥାନ୍ତି। ଆଉ ଏଇସବୁ ଜିନିଷ, ଖାଇବା ଜିନିଷକୁ ଦେଖିକି ମୋତେ ତ ଇଚ୍ଛା ହେଉଥିଲା କେମିତି ଖାଇଦିଅନ୍ତି, ହେଲେ ଏତେ ସାରା ଖାନା ଏଠୁ ଖାଇ ହେବନି। ଆଉ ବହୁତ ଡଷ୍ଟ ବି ଉଡ଼ୁଥିଲା, ତ ହାଇଜେନିକ୍ ନଥିଲା। ସେଥିଲାଗି ଆମେ ମେଳା ହଉ କି ବାହାରକୁ ଗଲେ କେବେ ବି ଷ୍ଟଲରେ ଖାଉନି। ଯଦି ଖାଇବୁ, ଅଲଗା ଜାଗାକୁ ଯାଉ, ଯୋଉଠିକି ମାନେ ହାଇଜେନିକ୍ ଦେଖାଯାଉଥିବ, ଭଲ ଲାଗୁଥିବ, ସେଇଠି ହିଁ ଖାଇବା କଥା। ସବୁ ଲୋକଙ୍କୁ, ଆମେ ନୁହେଁ ବୋଲେ ସମସ୍ତେ ସେଇଠିକି ହିଁ ଯାଇକି ଖାଇବା କଥା। ଆଉ ଅନହାଇଜେନିକ୍ ଯଦି ଆପଣ ଖାଇବେ, ତାହେଲେ ଦେହ ବହୁତ ଖରାପ ହେବ। ଆଉ ଆଜିକାଲି ସମସ୍ତଙ୍କ ଦେହ ଏଥିଲାଗି ହିଁ ବେଶୀ ଖରାପ ହେଉଛି। ଦେଖନ୍ତୁ, ବହୁତ ଭିଡ଼, ତାପରେ ଡଷ୍ଟ, ତାପରେ ହାଇଜେନିକ୍ ନାହିଁ, ଯାହା ତାହା ଦେଉଛନ୍ତି। ତ ଆମେ ଯଦି ଖାଇବା, ଦେହ ତ ନିଶ୍ଚୟ ଖରାପ ହେବ। ଆଉ ଏଠି ଦେଖନ୍ତୁ, କେତେ ସାରା ମାନେ ଘର ସଜେଇବା ଜିନିଷ ବି ଥିଲା। ଯେମିତି ଇଚ୍ଛା ହେଉଥିଲା ସବୁଥିରୁ ଗୋଟେ ଗୋଟେ ନେଇଯାଆନ୍ତି କି, ହେଲେ କ'ଣ କରିବ? ଏତେ ଟଙ୍କାରେ ବହୁତ କିଏ ନେବ? ଆଉ ବହୁତ ପଇସା ବି ସେମାନେ ନେଉଛନ୍ତି, ଗୋଟେ ଛୋଟ ଛୋଟ ଜିନିଷକୁ ବି ବହୁତ କଷ୍ଟଲି। ଆଉ ତାପରେ ଆମ ଟାଇମ୍ ଆସିଗଲା। କେଉଁ ଜାଗା ଏଇଟା ଦେଖିକି ତ ନିଶ୍ଚୟ ଜାଣିପାରୁଥିବେ କେଉଁ ଜାଗା, ଜଲପରି। ତ ଆପଣ ଦେଖୁଥାନ୍ତୁ, ଏନ୍ଜୟ ନିଅନ୍ତୁ, ଲାଷ୍ଟ ତକ ଭିଡ଼ିଓ ବି ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ମଜା ଲାଗିବ। ଆଉ ଝିଅ ହାତ ଦେଖେଇଥିଲା, କାଳେ ଜଲପରି ଆସିକି ତା ହାତକୁ ଟଚ୍ କରିବ ଭିତର ଆଡ଼ୁ। ସେଥିଲାଗି ସେ ହାତ ଦେଇଥିଲା, କିନ୍ତୁ ସେ ଆସିବାର ନାହିଁ, କାରଣ ସେପଟେ ବି ଲୋକମାନେ ଅଛନ୍ତି, ଏପଟେ ବି ଲୋକମାନେ ଅଛି। ଏଇଟା ଆକ୍ୱାରିୟମ ଟାଇପ୍ର ଥିଲା, ସେଥିଲାଗି ସେ ପହଁରୁଥିଲା ଟିକେ ଟିକେ, ଭିତରକୁ ପୁଣି ପଳଉଥିଲା, ପୁଣି ଉପରକୁ ପଳଉଥିଲା ଅକ୍ସିଜେନ ପାଇଁ, କାରଣ ଭିତରେ ଏତେ ଟାଇମ୍ ରହିଲେ ତ ଅଣନିଶ୍ୱାସୀ ଲାଗିବ। ସେଥିଲାଗି ସେ ବେଶୀ ଟାଇମ୍ ରହିପାରୁନଥିଲା। ଆଉ ମୁଁ ବି ହାତ ଦେଖେଇଥିଲି, କାଳେ ମୋ ହାତ ଟିକେ ଟଚ୍ କରିଦେଲେ ଖୁସି ଲାଗେ ନା ଏସବୁ ଛୋଟ ଛୋଟ ଜିନିଷ। ଦେଖୁଥାନ୍ତୁ, ଫାଇନାଲି ସେ ଆମ ହାତ ଟଚ୍ ବି କଲା, ଯୋଉଟା ଦେଖିକି ମୁଁ ମୋ ଝିଅ ବହୁତ ଖୁସି। ତାପରେ ଟାଇମ୍ ବି ବହୁତ ହେଇଯାଇଥିଲା। 8ଟା 8:30 ଆଡ଼େ ମୁଁ ମୋ ଝିଅକୁ କହୁଛି, ଚାଲ ଯିବା ଘରକୁ। କିନ୍ତୁ ସେ କ'ଣ କରିବ? ତାକୁ ତ ଜଲପରିର ନିଶା ଲାଗିଛି, ଆସିବ ଅବା କୋଉଠୁ? ଜମା ଆସିବାର ନାହିଁ ଝିଅ। ହଉ, ନ ଆସୁ। ନ ଆସିଲେ ତାକୁ ଛାଡ଼ି ଦେଇକି ପଳେଇ ଆସିବୁ, ଆଉ ତାପରେ ଜାଣୁଥିବ, ଜଲପରି ଦେଖିବା ନିଶା ଛାଡ଼ିଯିବ ତାର। ହଉ। ସେ ତାର ଜଲପରି ଦେଖୁଥାଉ। ମୁଁ ଏତେ କଷ୍ଟରେ ଭିତରକୁ ପଇସା ଦେଇକି ଆସିଛି ଯେହେତୁ, ମୁଁ ତ ପୁଣି ମୋ ପଇସାର ଅସୁଲ କରିବି କି ନାହିଁ? ମାନେ ଜଲପରି ବି ଦେଖିଯିବ ଭିତରକୁ, ଗୋଟେ ଲୋକଙ୍କୁ 100, ଦୁଇଟା ଲୋକ ଗଲେ 200। ସେଥିଲାଗି ମୁଁ ଭାବିଲି, ଟିକେ ଆସିଛି ଯେହେତୁ ଏତେ କଷ୍ଟ କରିକି, ପଇସା ସାରିକି, ଟିକେ ଫଟୋ ଭିଡ଼ିଓ କରିଦେବା। ସେଥିଲାଗି ମୁଁ ଫଟୋ ଭିଡ଼ିଓ କରିଦେଲି। ଆପଣମାନେ ବି ମୋ ସାଙ୍ଗେ ଟିକେ ଦେଖିବେ, ଯେଉଁମାନେ ଦେଖିନାହାନ୍ତି ଅନୁଗୁଳର ଜଲପରି ଆଉ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଯେଉଁଠି ପଡ଼ିବ, ଦେଖିଯିବେ, ଜଲପରିର ମଜା ବି ନେବେ। ହେଲା, ଟାଇମ୍ ବି ହେଇଯାଇଥିଲା। ଝିଅକୁ ଡାକିଲେ ଜମା ଆସୁନି। ସେ ନ ଆସୁ, ସେ ଥାଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ରହିଲି। ଆଉ ଗୋଟେ ଆସିବି ନୂଆ ଭିଡ଼ିଓରେ। ସେଥି ଟାଇମ୍ ତକ ଆପଣ ଲାଷ୍ଟ ତକ ଭିଡ଼ିଓ ଦେଖୁଥାନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ, ସମସ୍ତଙ୍କ ଟିକେ ଟିକେ ସପୋର୍ଟ ସବୁ କିଛି କାମ କରିଦେବ। ମୁଁ ରହିଲି, ବାଏ। ରହ। ଦେଖାଯାଉନି। ଆଜ୍ଞା, ଏଇଠିକି ଆସ। ଆରେ ବାବା। ଦେଖାଯାଉନି। चलो। ସେ ଯିବା। ହଉ। ଏଡ଼େ ଏଡ଼େ। ଯା, ଯିବା। ହେଲା, ହାତୀ ହେଲା। ଏଇଠି ପଳେଇ ଆସ, ପୁଣି ଦେଖା ହାତ। ଚାଲ ଚାଲ। ହଁ, ଏଠି ଠିଆ ହେଇଯାଅ, ସେ ଆସିବେ। ସେ ଯିବା।